ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ସାବିତ୍ରୀ ବ୍ରତ ବିଷୟରେ କିଛି ପୂଜାର ବିଧି ବିଷୟରେ କିଛି କହିବି। ପୂଜା କେମିତି କରାଯାଏ, ବିଧି ତା'ର କେମିତିକା, ଆଉ ତାର ବିଷୟରେ ମୁଁ କିଛି କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଆଉ ସେଇ ବିଷୟରେ ବି ମୋ ଭିଡ଼ିଓଟା। ତା ଆଗରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ଉତ୍ସାହ ଦେଇଥାଏ। ସାବିତ୍ରୀ କିଭଳି ଭାବରେ ସତ୍ୟବାନଙ୍କୁ, ମାନେ ତାଙ୍କ ସ୍ୱାମୀଙ୍କ ସ୍ୱାମୀ ସତ୍ୟବାନଙ୍କୁ କିପରି ଯମ ପାଖରୁ ନେଇ ଆସିଥିଲେ, ସେଇ ବିଷୟରେ କହିବି। ଆଉ ଦେଖନ୍ତୁ କିଭଳି ଭାବରେ ମୁଁ କେବଳ ପିକ୍ ଦ୍ୱାରା ହିଁ ଆପଣମାନଙ୍କୁ ଜଣାଉଛି କିଛି। ନେଇ ଆସିଲା ପରେ ଆମକୁ ତା ପାଇଁ କ'ଣ କ'ଣ ଦରକାର? ଆମକୁ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଦରକାର। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଦ୍ୱାରା ଆମେ ପୂଜା କରିବା। ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ସାବିତ୍ରୀ ସତ୍ୟବାନଙ୍କୁ ପାଇଥିଲେ ଆଉ ତାଙ୍କୁ ଯମ ପାଖରୁ ବି ଫେରାଇ ଆଣିଥିଲେ। ଆମକୁ ଲକଡାଉନ୍ ପାଇଁ କିଛି ପ୍ରୋବ୍ଲେମ୍ ହେବ, ଆଉ ଆମକୁ ତା ପାଇଁ ଦରକାର କିଛି ଫଳ ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଅଛି, ଆଉ ଶଙ୍ଖା, ସିନ୍ଦୁର, କାଚ ଚୁଡ଼ି, ଅଇନା, ପାନିଆ, କ୍ୟା ସରି ହିନ୍ଦୀ ହେଇଯାଉଛି ମୋର, ହିନ୍ଦୀ କହି କହି ଅଭ୍ୟାସ ହେଇଗଲାଣି ତ ହିନ୍ଦୀ ବି କିଛି ହେଇଯାଉଛି, କ୍ଷମା କରିଦେବେ ସେଥିପାଇଁ ସରି। ଟିକିଲି, ଅଳତା, ନେଲ୍ ପଲିସ୍, ବହୁତ ସାରା ଜିନିଷ, ମଙ୍ଗଳସୂତ୍ର, ଏସବୁ ଜିନିଷ ଆମ ପାଖରେ ଯାହା ଥିବ। ଆଉ ଆମ ପାଖରେ ଏବେ ଲକଡାଉନ୍ ପାଇଁ ତ କିଛି ଦୋକାନ ଖୋଲୁ ନାହିଁ। ଆଉ ଆପଣଙ୍କ ପାଖରେ ଯେକୌଣସି ଶାଢ଼ୀ ଥିବ, ଆମକୁ ଶାଢ଼ୀ ବି ଦରକାର ଗୋଟେ, ତ ଆପଣଙ୍କ ପାଖରେ ଯେକୌଣସି ଶାଢ଼ୀ ଥିବ ଆପଣ ତାକୁ ୟୁଜ୍ କରିପାରିବେ, ପୁରୁଣା ନୁହଁ ନୂଆ ଶାଢ଼ୀ, ଆଉ ତାକୁ ନେଇ ପୂଜା କରିବେ। ଆଉ ଭୋଗ ପାଇଁ ପଣସ, ସପୁରୀ, ଫଳ ଉପରେ ଦରକାର ପଣସ, ସପୁରୀ, ନଡ଼ିଆ, ଗଜା ମୁଗ କିଛି, ବୁଟ କିଛି, ଆଉ ତାଳ, ଖଜୁରୀ କୋଳି, ଏସବୁ ସାମଗ୍ରୀ ବି ଆମକୁ ଦରକାର। ଆମ ପାଖରେ ଯାହା ବି ଅଛି ଆଭେଲେବୁଲ୍ ଆପଣମାନେ ନେଇପାରିବେ, କାକୁଡ଼ି ଇତ୍ୟାଦି ଇତ୍ୟାଦି। ତାକୁ ନେଇ ଆମେ ଘରେ, ଆପଣମାନେ ଚାହିଁଲେ ଘରେ ଏଇଭଳି ଭାବରେ ମୂର୍ତ୍ତି ଶିଳରେ ଆମର ମୂର୍ତ୍ତି ତିଆରି କରିକି ଘରେ ପୂଜା ବି କରିପାରିବେ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଏମିତିକା ସବୁ ମୂର୍ତ୍ତି ତିଆରି କରିବେ ଆମର ଶିଳରେ। ତ ଆମର ଘର ପୁରୁଣା ଲୋକମାନେ ବି ଏଇଭଳି ଭାବରେ କରୁଥିଲେ। ଏବେ ତ ଲକଡାଉନ୍ ପାଇଁ କେହି କୁଆଡ଼େ ଯାଇପାରୁନାହାନ୍ତି, ଏଇଭଳି ଭାବରେ କରିବେ। ଯଦି ଏପରି ଭାବରେ ନ କରିପାରୁଛନ୍ତି ତାହେଲେ ପାଖରେ ଥିବା ମନ୍ଦିରକୁ ଯାଆନ୍ତୁ ବା କୌଣସି ଜାଗାରେ ଜଣେ ବ୍ରାହ୍ମଣଙ୍କୁ ଡାକିକି କେତେ ଜଣ ସ୍ତ୍ରୀ ଲୋକ ଏକାଠି ହେଇ କରୁଛନ୍ତି ପୂଜା, ବା ଆଗରୁ ବି କରନ୍ତି। ଏବେ ତ ଲକଡାଉନ୍ ପାଇଁ ହେଇପାରୁନି, ଆପଣମାନେ ଚାହିଁଲେ ବି କିଛି ଲୋକ ଏକଜୁଟ ହେଇକି ବି କରିପାରିବେ। ଆଗରୁ ମଧ୍ୟ ଏଇଭଳି ଭାବରେ ହୁଏ। ଦେଖନ୍ତୁ ଆପଣ ଏବେ ପିକ୍ଚର ବି ଦେଖିପାରୁଥିବେ କେତେ ଲୋକ ସ୍ତ୍ରୀ ଲୋକ ଏକାଠି ହେଇକି ଏ ଜିନିଷ କରୁଛନ୍ତି। ଏଇଟା ହିଁ ନିୟମ, ବ୍ରାହ୍ମଣକୁ ଡାକି କରିବା। ତାପରେ ଆପଣ ଘରେ କଳସ ବସେଇଦେବେ। ଘରେ ଯଦି ପୂଜା କରିବେ ମଧ୍ୟ ଏଇ ବର୍ଷ କଳସ ବସେଇଦେବେ। ଏମିତି ଭଳିଆ ଭାବରେ ଠାକୁରଙ୍କୁ ସ୍ଥାପନା କରିନେବେ। ଯଦି ଏମିତି ସ୍ଥାପନା ନ କରିପାରୁଛନ୍ତି ତାହେଲେ ଆପଣ ଲକ୍ଷ୍ମୀନାରାୟଣ ମୂର୍ତ୍ତି ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆପଣ ମଧ୍ୟ ଚାହିଁଲେ କିଛି, ଯଦି ଆପଣଙ୍କ ପାଖରେ ମୂର୍ତ୍ତି ବି ନାହିଁ ଆପଣ ଫଟୋ ବି ନେଇପାରିବେ, ତ ଫଟୋ ପାଖରେ ବି ଆପଣମାନେ ପୂଜା କରିପାରିବେ। ଆଉ ତାର ବି ଗୋଟେ ନିୟମ ଅଛି, ଆପଣ ବଟବୃକ୍ଷ ପାଖରେ ଯାଇକରି ସୂତା ବାନ୍ଧିବେ, ସୂତ୍ର ଯେଉଁ ଅଛି ଆମର ବାନ୍ଧିବେ, ତାକୁ ବାନ୍ଧିଲେ ଆପଣ ଯାହା ମନସ୍କାମନା କରିବେ ସେଇଟା ପୂର୍ଣ୍ଣ ହୋଇଯାଏ। ଏଇଭଳି ଭାବରେ ପୂଜା କରିକି ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ଯମଙ୍କ ପାଖରୁ। ତାର ମୁଖ୍ୟ ଜିନିଷ ହେଉଛି ସିନ୍ଦୁର, ମଙ୍ଗଳସୂତ୍ର। ପୂଜା ପାଇଁ ଏଇଭଳି ଭାବରେ ଆପଣମାନେ ରେଡ଼ି କରିବେ ଆମର ଥାଳି, ଦୀପ, ଧୂପ, ଭୋଗ, ଯାହା ଯାହା ଆମର ଦରକାର ପୂଜା ପାଇଁ। ଏଇଭଳି ଭାବରେ ଆପଣମାନେ ସମସ୍ତେ ତିଆରି ପ୍ରିପାରେସନ୍ କରିବେ। ଆଉ ପ୍ରିପାରେସନ୍ କରିକି ଆପଣ ଘରେ ହେଉ ବା ମନ୍ଦିରରେ ହେଉ ନେଇକି ପୂଜା କରିନେବେ। ପୂଜା କରିସାରିବା ପରେ ଆପଣମାନେ ଯାହା ବି ପ୍ରସାଦ ହେବ, ତାକୁ ଘରେ ସମସ୍ତଙ୍କୁ ପ୍ରଥମେ ଦେବେ, ତାପରେ ନିଜେ ଯାହା ରହିବ ନିଜେ ପାଳନ କରିବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ।